ପୂର୍ବ ଏପିସୋଡରେ ଆମେ ଆପଣଙ୍କୁ ଦେଖାଇଥିଲୁ ଚନ୍ଦ୍ରଭାଗା ବେଳାଭୂମି ସମ୍ପର୍କରେ। ଏହି ଏପିସୋଡରେ ଚାଲନ୍ତୁ ଜାଣିବା ଆଉ ଏକ ପ୍ରମୁଖ ବେଳାଭୂମି ସମ୍ପର୍କରେ, ଯାହା ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। ଆମେ କହୁଛୁ ପୁରୀ ବେଳାଭୂମି ସମ୍ପର୍କରେ। ଭାରତର ଚତୁର୍ଧାମ ମଧ୍ୟରୁ ପୁରୀରେ ଅବସ୍ଥିତ ଜଗନ୍ନାଥ ଧାମ ବା ପୁରୁଷୋତ୍ତମ କ୍ଷେତ୍ରକୁ କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି ଦର୍ଶନ ପାଇଁ। ତେବେ ଶ୍ରୀକ୍ଷେତ୍ରର ସୁନ୍ଦରତାକୁ ବଢ଼ାଇଥାଏ ଏଠାରେ ଥିବା ସମୁଦ୍ର ବେଳାଭୂମି ବା ଗୋଲ୍ଡେନ୍ ସି ବିଚ୍। ଲଗାତାର ତୃତୀୟ ଥର ପାଇଁ ଏହା ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇବା ପରେ ଅନ୍ତର୍ଜାତୀୟ ସ୍ତରରେ ଏହାର ଗୁରୁତ୍ୱ ବଢ଼ିବା ସହିତ ବିଦେଶୀ ପର୍ଯ୍ୟଟକଙ୍କ ଆଗମନକୁ ଆହୁରି ବୃଦ୍ଧି କରୁଛି। ଏହା ଏକ ବିସ୍ତୃତ ବେଳାଭୂମି ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦ୍ୱାରା ଚିହ୍ନିତ ହୋଇଥିବା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚିତ ହୋଇଛି। ରାଜଧାନୀ ଭୁବନେଶ୍ୱରଠାରୁ 60 କିଲୋମିଟର ଦୂରରେ ଚକ୍ରତୀର୍ଥ ରୋଡ ଧାରରେ ଅବସ୍ଥିତ ପୁରୀ ବେଳାଭୂମି। ଜନଶ୍ରୁତି ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ମହୋଦଧିରେ ଆସି ଗୋଡ଼ ନ ଧୋଇଲେ ଶ୍ରୀକ୍ଷେତ୍ର ଯାତ୍ରା ଅସମ୍ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଏଠାକୁ ଆସିଥାନ୍ତି। ଖାଲି ସେତିକି ନୁହେଁ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତଥା ଅନ୍ୟାନ୍ୟ ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା ବାଲୁକା ଶିଳ୍ପକଳା ପ୍ରଦର୍ଶନ ଏହି ସ୍ଥାନର ଅନ୍ୟତମ ଆକର୍ଷଣ। ସେହିପରି ମନୋରଞ୍ଜନ ସ୍ନାନ ବ୍ୟତୀତ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଶୁଖିଲା ଘାସ ଓ ନଡ଼ାରେ ତିଆରି ତିନିକୋଣିଆ ଆଶ୍ରୟସ୍ଥଳୀ ମଧ୍ୟ ଆଉ ଏକ ଆକର୍ଷଣ, ଯେଉଁଠାରେ ବସି ପର୍ଯ୍ୟଟକମାନେ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ଏହା ସହିତ ବେଳାଭୂମିରେ ଥିବା କାଠ ଡଙ୍ଗାରେ ପର୍ଯ୍ୟଟକମାନେ ସୂର୍ଯ୍ୟାସ୍ତ ଦର୍ଶନ ପାଇଁ ସମୁଦ୍ର ମଝିକୁ ଯାଇ ଏହାର ଆନନ୍ଦ ନେଇଥାନ୍ତି। ଯଦି ଆପଣମାନେ କେବେ ବୁଲିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଏଠାରେ ଥିବା ବତିଘର ଆଉ ଚକ୍ରତୀର୍ଥ ଦିଗରେ ଥିବା ଚରାବାଲିରେ ଚାଲି ଚାଲି ସୂର୍ଯ୍ୟାସ୍ତ ଉପଭୋଗ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ଜଣେ ଫୁଡ଼୍ ଲଭର୍, ତାହେଲେ ସନ୍ଧ୍ୟାବେଳେ ଏଠାରେ ଥିବା ସି ଫୁଡ଼୍ ବଜାରରେ ବିଭିନ୍ନ ପ୍ରକାରର ସି ଫୁଡ଼୍ର ଟେଷ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ସଂସ୍କୃତି ଓ କଳାପ୍ରେମୀ, ତାହେଲେ ଏଠାରେ ଅନୁଷ୍ଠିତ ହେଉଥିବା ବାର୍ଷିକ ପୁରୀ ବେଳାଭୂମି ମହୋତ୍ସବକୁ ମଧ୍ୟ ମିସ୍ କରିବେନି। ଏତିକିରେ ଆମ ସି ବିଚ୍ ଟୁର୍ ସରିନି। ଏମିତି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ନେକ୍ସଟ ଏପିସୋଡ଼ ପାଇଁ।